ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ଜଳ ବିନା ବଞ୍ଚିପାରିବା କି ନାହିଁ? କହିଲ ତୁମେ ପ୍ରିୟଙ୍କା, ଜଳ ଆମର କେଉଁ କାର୍ଯ୍ୟରେ ଆସେ? ଜଳ ଆମେ ସଫା କରୁ ଲୁଗା। ଆମେ ଜଳରେ ରୋଷେଇ କରୁ। ଜଳ ଜଳ ପିଇବା ପାଇଁ। ତୁମେ? ଜଳରେ ମୁହଁ ଧୋଉ। ଜଳରେ ବ୍ରସ୍ କରିପାରୁ। ହଁ, ଜଳ କ'ଣ ବ୍ୟବହାର ଆସେ ଆମର? ଜଳରେ ଆମେ ଗାଧଉ। ହଁ, ତ ଜଳ ଆମେ ଜାଣିଲେ ଯେ ପିଇବା ପାଇଁ, ମୁହଁ ଧୋଇବା, ଦାନ୍ତ ଘଷିବା, ଗାଧୋଇବା, ରୋଷେଇ କରିବା, ଗଛରେ ପାଣି ଦେବା, ଲୁଗା ସଫା କରିବା ଇତ୍ୟାଦି ବିଭିନ୍ନ କାର୍ଯ୍ୟରେ ଜଳର ବ୍ୟବହାର ଆମେ କରିଥାଉ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଆମ ଶରୀରରେ ଯେଉଁ ରକ୍ତ ଅଛି, ସେ ରକ୍ତରେ ମଧ୍ୟ ଜଳ ମିଶି ହୋଇ ରହିଛି, ହେଲା। ଛୋଟ ଛୁଆମାନେ କ୍ଷୀର ପିଅନ୍ତି, ସେମାନଙ୍କୁ ପାଣି ଦିଆଯାଏ ନାହିଁ ଜନ୍ମର ଶିଶୁମାନଙ୍କୁ, କିନ୍ତୁ ସେଇ କ୍ଷୀରରେ ମଧ୍ୟ ପାଣି ରହିଛି। ପାଣି ବିନା ଆମେ ବଞ୍ଚିପାରିବା ନାହିଁ, ହେଲା। ଉଦ୍ଭିଦମାନେ ମଧ୍ୟ କ'ଣ ପାଣି ଆବଶ୍ୟକ କରନ୍ତି। ଉଦ୍ଭିଦର ଚେର ଜଳ ସଂଗ୍ରହ କରେ ଆଉ ପତ୍ର କ'ଣ କରେ? ତାକୁ ବାଷ୍ପୀମୋଚନ ସାହାଯ୍ୟରେ ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ, ହେଲା। ତ ଉଦ୍ଭିଦକୁ ମଧ୍ୟ ପାଣି ନିହାତି ଆବଶ୍ୟକ ହୋଇଥାଏ। ଯଦି ପାଣି ଯଦି ଅଭାବ ହେଲା, ତାହେଲେ କ'ଣ ହବ? ଧରିନିଅ ପାଣି ଜମା ମିଳିବନି, କୋଉଠି ବି ମିଳିବନି, ତ କ'ଣ ହବ? ମରୁଡ଼ି ହେଇଯିବ। ପାଣି ନ ମିଳିଲେ କ'ଣ ହବ? ମରୁଡ଼ି ହବ। ଚାରିପଟେ ସବୁ ଜଳର ଅଭାବରେ କେହି ହେଲେ ବଞ୍ଚି ପାରିବେ ନାହିଁ। ଉଦ୍ଭିଦ, ଜୀବ ଜନ୍ତୁ, ବୃକ୍ଷ ଲତା, ମନୁଷ୍ୟ କେହି ହେଲେ ମଧ୍ୟ ବଞ୍ଚି ପାରିବେ ନାହିଁ। ପାଣି ଯଦି ଅଭାବ ହେଲା, ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ, ହେଲା। ତ ସେଇଥିପାଇଁ ପାଣିକୁ ଆମେ ଭଲରେ ବ୍ୟବହାର କରିବା ଉଚିତ। ଯେତିକି ଆବଶ୍ୟକ, ସେତିକି ହିଁ ଆମେ ବ୍ୟବହାର କରିବା ଉଚିତ। ଧରିନିଅ ଜଣକୁ ଜଣେ ଯଦି ପିଇବ, ତାହେଲେ 6 ଗ୍ଲାସ୍ ପାଣି ପିଇବ, ତ ତାଙ୍କ ପରିବାର କେତେ? 5 ଜଣ ରହିଲେ 30 ଗ୍ଲାସ୍ ପାଣି ପିଇବେ। ତ ଆମେ କ'ଣ କରିବା? ଯଦି 6 ଗ୍ଲାସ୍ ପାଣି ଆବଶ୍ୟକ, ତାହେଲେ ଆମେ 6 ଗ୍ଲାସ୍ ପାଣି କିମ୍ବା ତାଠୁ କମ୍, ହେଲା, 5 ଗ୍ଲାସ୍। କିନ୍ତୁ ଅଯଥା ଅଧିକା ଅଧିକା ଆମେ ଦେଖ, ଅଧିକା ଅଧିକା ପାଣି ଆଣିକି ନଷ୍ଟ, ମାନେ ଧରିନିଅ ଆମେ ଏତିକି ପିଇବାକୁ ଥିବ, କିନ୍ତୁ ଏତେ ଗୁଡ଼ାଏ ଆଣିକି ତାକୁ କ'ଣ କରିବା? ଆମେ ଜଳଟାକୁ ଫିଙ୍ଗାଡ଼ି ଦେଉଛେ। କିନ୍ତୁ ସେମିତି କରିବା ନାହିଁ। ଆମକୁ ଯେତିକି ଆବଶ୍ୟକ ପିଇବା ପାଇଁ, ସେତିକି ଜଳ ଆଣି ପିଇବା। ଅନ୍ୟ ଜଳକୁ ସବୁ ଆମେ ସବୁବେଳେ ସୁରକ୍ଷା ଦେବା, ସୁରକ୍ଷିତ କରି ରଖିବା। ଲୁଗା ସଫା କରିବା ପାଇଁ, ବ୍ରସ୍ କରିବା ବେଳେ ଆମେ ଅଧିକା ଜଳ ଖର୍ଚ୍ଚ କରୁଛେ, କିନ୍ତୁ ସେଇ ଜଳକୁ ଆମେ କମ୍ ପରିମାଣରେ ବ୍ୟବହାର କରିବା ଉଚିତ। ଜାଣିଲେ, ଜଳର ଅଭାବରେ କ'ଣ ହେଲା ନା ମରୁଡ଼ି ହେଇଯିବ ଚାରିପଟେ, ହେଲା, ଯୋଉଠିକି ଜଳ ଆଉ ଜମା ମିଳିବ ନାହିଁ। ଆଚ୍ଛା, ବର୍ଷା ଦିନ ହେଉଛି। ବର୍ଷା ଦିନରେ କ'ଣ ଅଧିକା ବର୍ଷା ହେଉଛି। ଅଧିକା ବର୍ଷା ହେଲେ କ'ଣ ହେଉଛି? ଅଧିକା ବର୍ଷା ହେଲେ ବନ୍ୟା ହବ, ହେଲା। ବର୍ଷା ଯଦି ଅଧିକା ହେଲା, ତାହେଲେ କ'ଣ ହବ? ବନ୍ୟା ହେଇଯିବ। ଜଳ କମ ହେଲେ ମରୁଡ଼ି ହୁଏ, ଜଳ ଅଧିକା ହେଲେ ବନ୍ୟା ହୁଏ। ଚାରିଆଡ଼େ ଖାଲି ଜଳମୟ ଜଳମୟ ହବ, ତାହେଲେ ଆମେ ବଞ୍ଚିପାରିବା କି? ନୁହଁ। ତାହେଲେ ଆମେ ଜଳ ଯଦି ଅଧିକା ହେଲେ ବି ଉଦ୍ଭିଦ, ଜୀବ ଜନ୍ତୁ, ବୃକ୍ଷ ଲତା, ମନୁଷ୍ୟ, କୌଣସି ମଧ୍ୟ ଜୀବଜନ୍ତୁ ବଞ୍ଚିପାରିବେ ନାହିଁ। ଜଳ ଅଧିକା ହେଲେ ଚାରିଆଡ଼େ ପାଣି ଭାସିବ। ପାଣି ଭାସିଲା ବେଳେ ଆମେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବା। ତ ଜଳ କମିଲେ ବଞ୍ଚିପାରିବା ନାହିଁ କି ଜଳ ଅଧିକା ହେଲେ ମଧ୍ୟ ବଞ୍ଚିପାରିବା ନାହିଁ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତେଣୁ ଆମେ ଜଳକୁ ଉଚିତ ଭାବରେ, ସତ୍ମାର୍ଗରେ ଜଳକୁ କମ୍ କମ୍ ପରିମାଣରେ ବ୍ୟବହାର କରିବା ଉଚିତ, ହେଲା।